ମାନେ LTR ହେଲା ନାହିଁ। ଭାବିଲି ଆଉ ଟୋଟାଲି ପଢ଼ିବିନି। ଏତେ ଏଫର୍ଟ ଦେଲା ପରେ ଯଦି ହେଉନି ତାହେଲେ ମୋତେ ଲାଗିଲା କି ମୋ ଭାଗ୍ୟରେ ବୋଧେ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ। କିନ୍ତୁ ପୁଣି ଦେଖିଲି କି SSB TGT ଆସିବାକୁ ଯାଉଛି। ଏଇ ବର୍ଷ ଲାଷ୍ଟକୁ ନହେଲେ ଆଗ ବର୍ଷ ଫାଷ୍ଟକୁ ଆସିଯିବ। ତ ଏକା ପାଠ ତ ରହୁଛି, ଆର ମେନ୍ ସହିତ ତା'ର ସିଲାବସ୍ ମଧ୍ୟ ସମାନ ରହୁଛି। ଭାବିଲି ଶେଷ ଥର ପାଇଁ ଆଉ ଥରେ ଚେଷ୍ଟା କରିବି, ଯଦି ହେଲା ହେଲା ନହେଲେ ନାହିଁ। ଆଉ ପୁଣି ଏଇଟାକୁ ଏଥରକ ଲାଷ୍ଟ ଭାବିକି ପଢ଼ୁଛି, କାହିଁକିନା ଆଉ ଭିତରେ ସେତିକି ମାନେ ପେସେନ୍ସ ନାହିଁ କି ମାନେ ବାରମ୍ବାର ଆସିବ ଗୋଟେ ଯଦି ଆସୁଛି ପୋଷ୍ଟ ତାକୁ ସାରିକିରି ଆଉ ଗୋଟେ ଆସିବାକୁ ପୁଣି 2 ବର୍ଷ ଲାଗିଯାଉଛି। ତାପରେ ଆସିବ କି ନାହିଁ ସେଇଟା ବି ଠିକ୍ ନାହିଁ କି କହିବି ହେବନି। ଯେତେବେଳେ 2022ରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି ତ ସେତେବେଳେ ଆମେ ପ୍ରିଭିୟସ୍ ମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ସିଲାବସ୍କୁ ଦେଖିକି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲୁ। କିନ୍ତୁ ଦେଖିଲୁ ହଠାତ୍ କି ଆସିଲା ଯେତେବେଳେ RST ନଭେମ୍ବର 23ରେ ତା'ର ନୋଟିଫିକେସନ୍ ଆସିଲା, ତ ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲୁ। କାହିଁକିନା ସେଠି ପ୍ରିଲିମ୍ ଆଉ ମେନ୍ ଦୁଇଟା ଯାକ ଥିଲା। ଆଉ ପ୍ରିଲିମ୍ର ସିଲାବସ୍ ଟୋଟାଲି ଡିଫରେଣ୍ଟ ଥିଲା, ଯେଉଁଟାକି ଆମ ମାନେ CBGRର ଟୋଟାଲି ଗୋଟେ ବି କେଉଁ ସବଜେକ୍ଟ ନଥିଲା। ନା ପେଡ଼ାଗୋଜି ଥିଲା, ନା ଆମର କଣ୍ଟେଣ୍ଟ ୱାର୍ଡ଼ ଥିଲା। କେବଳ ଥିଲା କମ୍ପିଟେଟିଭ୍ ଏକ୍ଜାମ୍ ପିଲାଙ୍କ ପାଇଁ ସୁବିଧା ଥିଲା। ଯେଉଁମାନେ ବି ଆଗରୁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିଲେ ମ୍ୟାଥ୍, ରିଜନିଂ, GS ଯାହାର ଥିଲା ଟଚ୍ରେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଲା। କିନ୍ତୁ ଆମେମାନେ ସେସବୁ କିଛି ବି ଜାଣିନଥିଲୁ। ଆମେ ତ ମାନେ 10 ଟାଇମ୍ ପର୍ଯ୍ୟନ୍ତ ଯାହା ବି ଆମେ ପଢ଼ିଛୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଯାହା, ସେତେବେଳେ ବି ମୁଁ ଠିକ୍ସେ ସେ ହିଷ୍ଟ୍ରି ଜିଓଗ୍ରାଫି କି ପଢ଼େନି ବି। ତ ଟୋଟାଲି ମାନେ ଦେଖିକି ସିଲାବସ୍ ତାକୁ ମାନେ ସିଲାବସ୍ ବୁଝିବାକୁ ହିଁ ଖାଲି ଲାଗିଯାଇଥିଲା 2 ମାସ। ମାନେ ଓଡ଼ିଆରେ ପଢ଼ିବୁ ନା ଇଂଲିଶରେ ପଢ଼ିବୁ, କେଉଁଠୁ ପଢ଼ିବି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଢ଼ିବୁ ନା ବହିରୁ ପଢ଼ିବୁ। ତ ଏମିତି ବହିରୁ ପଢ଼ିବୁ ତ କେଉଁ ବହିରୁ ପଢ଼ିବୁ, ଅବଜେକ୍ଟିଭ୍ ପଢ଼ିବୁ କି ପୁଣି ସବଜେକ୍ଟିଭ୍ ପଢ଼ିବୁ। ଏମିତି ହେଇକା ମାନେ ଜାନୁଆରୀ ଲାଷ୍ଟ ଫେବୃଆରୀ ହେଇଯାଇଥିଲା। ତ ଲାଷ୍ଟକୁ ସେମିତି ରିଭାଇଜ୍ କଲୁ। ମାନେ ଟୋଟାଲି ଜଣେ ଯଦି ଗାଇଡ଼୍ କଲା ପିଲା ଜଣେ ଥିବ, ତୁମେ ଏଇ ସୋର୍ସ ଫଲୋ କର ଜଲ୍ଦି ତୁମର ସରିଯିବ, ତାହେଲେ ତୁମେ ହେବ। ଯଦି ତୁମକୁ ଗାଇଡ଼୍ କଲା ପିଲା କେହି ନଥିବେ ତାହେଲେ ତୁମେ ମାନେ ଖାଲି ଚାରିଆଡ଼େ ଖାଲି ପଢ଼ିବ କିନ୍ତୁ କିଛି ଗୋଟେ ବି ବୁଝିପାରିବନି। ଆମେ ସେମିତି ଠିକ୍ ମାନେ ପରିଶ୍ରମ କଲୁ, କିନ୍ତୁ ସେ ପରିଶ୍ରମଟା କୌଣସି ମାନେ ଠିକ୍ ମାନେ ରାସ୍ତାରେ ଆମେ କଲୁନି ପରିଶ୍ରମଟା। ମାନେ ଯଦି ଗୋଟେ ପୂର୍ବରେ ଯଦି ଅଛି ଗୋଟେ ଜିନିଷ, ତୁମେ ଯଦି ପଶ୍ଚିମ ଆଡ଼କୁ ଯିବ ତାହେଲେ ତୁମେ କେବେ ବି ସେ ଜାଗାରେ ପହଞ୍ଚି ପାରିବ କି? କେବେ ବି ପହଞ୍ଚି ପାରିବନି। ସେମିତି ଆମେ ଗୋଟେ ଜାଗାରୁ ମାନେ ଖାଲି ଚାରିଆଡ଼େ ୟୁଟ୍ୟୁବ୍, ଯେଉଁମାନେ IAS OAS ଫାଇସ୍ ସେଗୁଡ଼ା ଯେଉଁ ପଢ଼ାଉଛନ୍ତି ୟୁଟ୍ୟୁବ୍ରେ ବଡ଼ ବଡ଼ ମ୍ୟାରାଥନ୍, ତାକୁ ଦେଖିକି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମି ଏଗୁଡ଼ା ସବୁ ଦେଖିଲୁ। ତ ସରିଲାନି, କିଛିଟା ସରିଲା, ତାକୁ ଠିକ୍ସେ ରିଭାଇଜ୍ ମଧ୍ୟ କରିପାରିଲୁନି। ମାନେ ସାରିଦେଲେ ଖାଲି କ୍ଲାସ୍ ଦେଖିଦେଲେ କ'ଣ ହେବ, ତାକୁ ରିଭାଇଜ୍ ବି କରିବା ଦରକାର, ନହେଲେ ଏକ୍ଜାମ୍କୁ କିଛି ବି ମନେ ପଡ଼ିବନି, ସବୁଯାକ ଭୁଲ୍ ଭାଲ୍ ହେଲା। କିନ୍ତୁ ଯାହା ବି କରିଥିଲି ମାନେ ଏମିତି ଗୋଟେ ଭାଗ୍ୟ, ପ୍ରିଲିମ୍ରେ ଗଲା ଆମର କେତେ 43 ଭଳି ନା କ'ଣ ଥିଲା, କଟଅଫ୍ ଯାଇଥିଲା SCBCର। କିନ୍ତୁ ମୋର ଥିଲା ତାଠୁ 0.5 ହେଇଥିଲେ ହେଇଥାନ୍ତା, ସେ ବି ହେଲାନି। ଛାଡ଼, ସେଇଟା ଭାଗ୍ୟରେ ନଥିଲା, ପ୍ରିଲିମ୍ ହେଲାନି। ଆଗରୁ ଯେଉଁ ମେନ୍ ପାଇଁ ଏତେ ଯେଉଁ ପଢ଼ାପଢ଼ି କରିଥିଲି ସେ ବି ବାୟୋଲୋଜି ବେକାର ଗଲା। ତାପରେ ପୁଣି ଗୋଟେ ଆସିଲା JT ପାଇଁ ମୁଁ ଆଗରୁ OTT ଗୋଟେ ପେପର୍ 1 କରିକି ରଖିଦେଇଥିଲି। ମୁଁ କହିଲି ଏଇଟା ତ କରିଛି ଆଉ ମାନେ RSTଟା ତ ଅଛି ମେନ୍ଟା, ସେଇଟାକୁ ଆଗେ ଫୋକସ୍ କରେ, ତାକୁ ବି ଆପ୍ଲାଏ କରିନଥିଲି। ଆଉ ସେ ବି ଏକ୍ଜାମ୍ ହଉ ଲେଟ୍ ହେଲା। ମୁଁ ଭାବିଲି ଜଲ୍ଦି ତା'ର 1 ମାସ ଭିତରେ ହେଇଯିବ, ଏଇ ଏକ୍ଜାମ୍ଟା ଅଛି ପଢ଼ିପାରିବିନି। କିନ୍ତୁ ତା'ର ଏକ୍ଜାମ୍ ଜଲ୍ଦି ହେଇଗଲା, ହେବା କଥା ଲେଟ୍ ହେଇଗଲା। ତ ଲେଟ୍ ହେଲା, ମୁଁ ଦେଇପାରିଲିନି କି JT ବି ଆସିଲା, JT ବି ଦେଇପାରିଲିନି। OTT ପେପର୍ 1 ସାର୍ଟିଫିକେଟ୍ ଥାଇକି ଯାହା, ନଥାଇକି ସାଙ୍ଗେ ସମାନ। ତାପରେ ପୁଣି ଆସିଲା 2024ର ମାନେ ଆସିଲା କ'ଣ, RI ପାଇଁ ପୁଣି ପ୍ରିପାରେସନ୍ ଚାଲିଲା। RI ପାଇଁ ପ୍ରିପାରେସନ୍ କରୁଥିଲି। ପୁଣି ମାନେ ତା'ର କ'ଣ ପ୍ରିଲିମ୍ ହେଲା, ପୁଣି ପ୍ରିଲିମ୍ରେ ଯାହା ଭଲ ହେଇଥିଲା, ଦେଖିଲା ବେଳକୁ ପୁଣି ମାନେ ସେଇଟା ବି କ'ଣ କ୍ୟାନସଲ୍ ହେଇଗଲା। ପୁଣି ମେନ୍ ପାଇଁ ଯାହା ପଢ଼ୁଥିଲି ମଝିରେ, ସେ ବି ପୁଣି କ'ଣ କ୍ୟାନସଲ୍ ହେଇକି ପୁଣି ଆଉଥରେ ପ୍ରିଲିମ୍ କଲା। ତ ଏମିତି ପୁଣି ଚାଲିଛି। ଛାଡ଼, ସେ ବି ହେଲାନି। ଫରେଷ୍ଟ ଏକ୍ଜାମ୍ ଗୋଟେ ମଝିରେ ଥିଲା, ସେ ବି ହେଲାନି। ଏମିତି ମାନେ କିଛି ବି ଗୋଟେ ହେଲାନି। ଲାଷ୍ଟକୁ LTR ଉପରେ ଗୋଟେ ଭରସା ଥିଲା କି ହଁ ଯାହା ହଉ LTR ଗୋଟେ ଆସିବ, ତା ପାଇଁ ଭଲସେ ପଢ଼ାପଢ଼ି ହେବ। ତା'ର ଯାହା ପ୍ରିଲିମ୍ ହେଲା
कि मेन बेलू छाड़ सी भी हेलानी। तो ଏବେ ପୁଣି କେତେ ଦିନ ଆଉ ଗୋଟେ ପିଲା କେତେ ଦିନ ଗୋଟେ ଝିଅଟେ ପଢ଼ିବ। ପୁଅ ହେଇନୁ କି ହଁ ତମ ପାଖେ ପୁରା ଟାଇମ୍ ପଡ଼ିଛି ତୁମେ ଯେତେ ବି ପଢ଼ିପାରିବ। ଗୋଟେ ଝିଅ ତ ପଢ଼ିବ ତ କେତେ ପଢ଼ିବ। ଆମେ ଗାଁରେ ରହୁଛୁ, ଗାଁରେ ବି ତ ମାନେ ଲୋକ ତ କହିବେ ନା, ଆମକୁ ତ ତୁମେ ବନ୍ଦ କରିପାରିବନି। କିଏ କ'ଣ କେତେ କଥା ବି କହୁଛନ୍ତି ବି, କ'ଣ ପାଇଁ ପଢ଼ୁଛି କି କ'ଣ ଅପେକ୍ଷା କ'ଣ ମାନେ ଜବ୍ କରିଛି କି କ'ଣ କରୁଛି, ସେ ମାନେ ଏମିତି ବହୁତ କିଛି କହୁଛନ୍ତି ବି। ତ ବହୁତ କଷ୍ଟରେ ମୁଁ ପୁରା ମାଇଣ୍ଡ ସେଟ୍ କରିକି ଭାବିଲି ନାଇଁ ବହୁତ ହେଇଗଲା, ଏବେ SSB TGT ଯେହେତୁ ଆସିବାକୁ ଯାଉଛି ତ SSB TGT ପାଇଁ ମୁଁ ପଢ଼ିବି। ଆଉ ପୁରା Day 1 ମୁଁ ଷ୍ଟାର୍ଟ କରିଦେଲିଣି, ଏଇ 2 ଦିନ ହେବ ମୁଁ ପଢ଼ିଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି କେଉଁ ବୁକ୍ ଆଉ କେଉଁ ସୋର୍ସ ମୁଁ ଫଲୋ କରିଛି, ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଜଣାଇବି। ଥ୍ୟାଙ୍କ ୟୁ।